ଜୟ ଜଗନ୍ନାଥ ସାଙ୍ଗମାନେ, welcome to S kitchen. ଆସନ୍ତୁ ବନେଇବା ଆଜିର ରେସିପି, ବିନା ପିଆଜ ରସୁଣ ପୋଟଳ ତରକାରୀ। ଏଠି ପୋଟଳ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ପୋଟଳ ନେଇଛି। ପୋଟଳଟିକୁ ଭଲ ଭାବେ ତାର ଚୋପାଟିକୁ ଛାଲି ନେବା। ଏହିପରି ଭାବେ ସବୁ ପୋଟଳର ଚୋପାକୁ ଛାଲି ତାକୁ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଠି ସବୁ ପୋଟଳକୁ ଏହିପରି ଭାବେ କାଟି ନେଇଛି। କାଟି ଧୋଇ ରଖିଛି। ତାପରେ ନେବା ଦୁଇଟି ଆଳୁ। ଆଳୁକୁ ବି ଭଲ ଭାବେ ଚୋପାକୁ ଛଡ଼େଇ ନେବା। ଆଳୁର ଚୋପାଟିକୁ ଛଡ଼େଇ ଛୋଟ ଛୋଟ କରି ଆଳୁକୁ କାଟି ନେବା। ଏହିପରି ଭାବେ ସବୁ ଆଳୁକୁ ମୁଁ କାଟି ନେଇ ଏଠି ଧୋଇକି ରଖି ନେଇଛି। ବିନା ପିଆଜ ରସୁଣ ପୋଟଳ ତରକାରୀ ବନେଇବା ପାଇଁ ଆମେ ଏଠି ନେବା ଉପଯୁକ୍ତ ସାମଗ୍ରୀ: ଦୁଇଟି ଟମାଟୋ, ହାଫ୍ ଚାମଚ ଜିରା, ଛୋଟ ଖଣ୍ଡେ ଅଦା, ଛୋଟ ଖଣ୍ଡେ ଡାଲଚିନି, କିଛି ବାଦାମ, କିଛି କାଜୁ, ଦୁଇ ଚାରୋଟି କଞ୍ଚା ଲଙ୍କା। ଆପଣ ଆପଣଙ୍କ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ମୋର ଏଠି ପ୍ରସ୍ତୁତ ହୋଇଯାଇଛି ମସଲାଟି। ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇ ନେବା। କଢ଼େଇକୁ ଭଲ ଭାବେ ଗରମ ହେବାକୁ ଦେବା। ସେଥିରେ ଦେବା କିଛି ରିଫାଇନ୍ ତେଲ। ରିଫାଇନ୍ ତେଲଟି ଭଲ ଭାବେ ଗରମ ହେଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ପୋଟଳ ସବୁକୁ। ତାକୁ ତେଲରେ ଭଲ ଭାବେ ଟିକେ ଭାଜି ନେବା। ପୋଟଳଟି ନରମ ହେବା ପାଇଁ ଆମେ 2 ମିନିଟ୍ ଢାଙ୍କି ଦେବା। ଢାଙ୍କୁଣୀ ଖୋଲି ଦେଖିବା, ପୋଟଳଟି ଏଠି ଆମର ନରମ ହେଇଯାଇଛି। ଏଇ ଷ୍ଟେଜରେ ଆମେ ପକେଇ ନେବା ଆଳୁ, କାଟି ରଖିଥିବା ସବୁ ଆଳୁକୁ। ତାକୁ ବି ପୋଟଳ ସହିତ ଭଲ ଭାବେ ମିଶାଇ ନେବା। ଆଳୁ ଆଉ ପୋଟଳ ସିଝିବା ପାଇଁ ମୁଁ ଏଠି 2 ମିନିଟ୍ ଢାଙ୍କି ଦେବି। ମଝିରେ ମଝିରେ ଆପଣମାନେ ଢାଙ୍କୁଣୀ ଖୋଲି ଚେକ୍ କରିନେବେ, ଆଳୁ ପୋଟଳ ସିଝିଛି କି ନାହିଁ। ମୋର ଏଠି ଆଳୁ ପୋଟଳ ଅଲମୋଷ୍ଟ ସିଝି ଯାଇଛି। ଦେଖନ୍ତୁ, ମୋର ଏଠି ଆଳୁ ପୋଟଳ ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଆଳୁ ପୋଟଳ ସବୁକୁ ବାହାର କରି ସେଥିରେ ଦେବା ଆଉ କିଛି ତେଲ। ତେଲ ଦେଇ ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି। ତାକୁ ଭଲ ଭାବେ ଭାଜି ନେବା। ତାପରେ ଦେଇଦେବା ପାଞ୍ଚ ଫୁଟଣ, ବାଟି ରଖିଥିବା ମସଲାକୁ। ମସଲାକୁ ତେଲ ସହିତ ଭଲରେ ମିଶାଇ ନେବା। ବାଟଣ ପାଣିକୁ ବି ଏଠି ଦେଇଦେବା। ତାକୁ ବି 2 ମିନିଟ୍ ଭଲ ଭାବେ କଷି ନେବା। ମସଲାଟି ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, କିଣା ଗରମ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏହି ଗୁଣ୍ଡ ମସଲା ସବୁକୁ ଭଲ ଭାବେ ମସଲା ସହିତ କଷି ନେବା, ଯେମିତି ତାର କଞ୍ଚା ସ୍ମେଲଟି କଟିଯିବ। ଏଠି ମୋର ମସଲାଟି କଷି ହେଇଯାଇଛି। ଦେଖନ୍ତୁ, ତେଲ କେମିତି ମସଲାରୁ ସବୁ ଛାଡ଼ି ଯାଇଛି। ଏହି ଷ୍ଟେଜରେ ଆମେ ଦେଇଦେବା ଭାଜି ରଖିଥିବା ଆଳୁ ପୋଟଳକୁ। ପରିବାକୁ ପକେଇଲା ପରେ ମସଲା ସହିତ ଭଲ ଭାବେ ମିଶାଇ ନେବା। ପରିବା ଆଉ ମସଲା ଟିକେ ମିଶିଯିବା ପାଇଁ ମୁଁ ଏଠି 2 ମିନିଟ୍ ଢାଙ୍କି ଦେଇଛି। ଢାଙ୍କୁଣୀ ଖୋଲି ଏଠି ଚେକ୍ କରିବେ, ପରିବାଟି ମସଲା ସହିତ ପୁରା ମିଶି ଯାଇଛି। ତାପରେ ଆମେ ଏଠି ଦେଇଦେବା 1 କପ୍ କଞ୍ଚା କ୍ଷୀର। ମୁଁ ଏଠି କଞ୍ଚା କ୍ଷୀର ଦେଇଛି। ଯଦି ଆପଣଙ୍କ ପାଖରେ ସିଝା କ୍ଷୀର ଥାଏ, ଆପଣ ଦେଇପାରିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଦେବା ଦ୍ୱାରା ତରକାରୀରେ ଟେଷ୍ଟକୁ ବାଲାନ୍ସ କରିଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ଆପଣ ଏହାକୁ ସ୍କିପ୍ କରିପାରିବେ। କିନ୍ତୁ ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟକୁ ଭଲ ବାଲାନ୍ସ କରିଥାଏ। ଏଇ ଷ୍ଟେଜରେ ଆପଣମାନେ ଦେଇଦେବେ ଗୁଆ ଘିଅ। ଯଦି ଆପଣମାନଙ୍କୁ ପସନ୍ଦ ତ ଦେଇଦେବେ। ତରକାରୀଟି କଷି ହେଇଗଲା ପରେ ମୁଁ ଏଠି ଦେଇଛି 1 କପ୍ ପାଣି। ମୋର ଏତିକି ଗ୍ରେଭି ଦରକାର, ସେଥିପାଇଁ ମୁଁ 1 କପ୍ ପାଣି ଦେଇଛି। ଆପଣମାନଙ୍କୁ ଯଦି ଆଉ ଦରକାର, ଦେଇପାରିବେ। କିଛି କସ୍ତୁରୀ ମେଥି ହାତରେ ଏମିତି ଏମିତି କ୍ରସ୍ କରି ପକାଇ ନେବେ। ଏହାଦ୍ୱାରା ସ୍ମେଲ୍ ବହୁତ ଭଲ ଆସିଥାଏ। ଏଠି ମୁଁ ପକାଇଛି ଘର ତିଆରି ଗରମ ମସଲା। ୟାକୁ ସବୁ ପକାଇ 2 ମିନିଟ୍ ଢାଙ୍କି ଦେବା। ଏହାଦ୍ୱାରା ମସଲାଟି ଭଲ ଭାବେ ତରକାରୀରେ ମିଶିଯିବ। ଦେଖନ୍ତୁ, ଏଠି ଆମର ତରକାରୀଟି ପୁରାପୁରି ତେଲ ଛାଡ଼ି ଦେଇଛି। ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ 2 ମିନିଟ୍ ଫୁଟିବାକୁ ଦେବା। 2 ମିନିଟ୍ ଫୁଟିଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ଟିକୁ ବନ୍ଦ କଲା ପରେ 2 ମିନିଟ୍ ଛାଡ଼ିଦେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣ ପୋଟଳ ତରକାରୀ। ଏବେ ଆମେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଉପରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।